ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆସ ଗଣିତ ଶିଖିବା। ଏହି କାର୍ଯ୍ୟକ୍ରମ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଗଣିତ ଜ୍ଞାନ ବିକାଶରେ ସହାୟକ ହେବ ଓ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ମଧ୍ୟ ସାହାଯ୍ୟ କରିବ। ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ କ୍ୟାଲେଣ୍ଡର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। ଆଜିର ଏହି ଆଲୋଚନାରୁ କ୍ୟାଲେଣ୍ଡର ବିଷୟରେ ବହୁ କିଛି ତଥ୍ୟ ଆମେ ଜାଣିବା। ପ୍ରିୟ ଛାତ୍ରଛାତ୍ରୀ, ଆମେ ଏଠାରେ ଜାନୁଆରୀ ମାସର କ୍ୟାଲେଣ୍ଡର ଆମେ ଦେଖୁଛୁ। ଜାନୁଆରୀ ମାସ 31 ଦିନିଆ ହୋଇଥିବାରୁ ଏହା 31 ତାରିଖ ଦିନ ଶେଷ ହୋଇଛି। ପିଲାମାନେ, ଆମେ ଯଦି ଏହି ରଙ୍ଗ ଦିଆ ହୋଇଥିବା ଧାଡ଼ିକୁ ଆମେ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା ପ୍ରଥମ ବୁଧବାର 1 ତାରିଖ ହୋଇଥିବା ବେଳେ ଦ୍ୱିତୀୟ ବୁଧବାର 8 ତାରିଖ, ତୃତୀୟ ବୁଧବାର 15 ତାରିଖ ହୋଇଥିବା ବେଳେ ଚତୁର୍ଥ ବୁଧବାର 22 ତାରିଖ ହୋଇଛି ଏବଂ ପଞ୍ଚମ ବୁଧବାର 29 ତାରିଖ ହୋଇଛି। ଆମେ ଏଠାରୁ କ'ଣ ଜାଣୁଛୁ? ଆମେ ଏଠାରେ ଦେଖୁଛୁ 1ରେ 7 ମିଶିଲେ 8 ହେଉଛି, 8ରେ ପୁଣି 7 ମିଶିଲେ 15 ହେଉଛି, 15ରେ 7 ମିଶିଲେ 22, 22ରେ 7 ମିଶିଲେ 29। ଆମେ ଯଦି ପ୍ରଥମ ବୁଧବାର 1 ତାରିଖ ଜାଣିବା, ତାହେଲେ ଦ୍ୱିତୀୟ ବୁଧବାର ବାହାର କରିବା ପାଇଁ 1 ସହିତ 7 ମିଶାଇବା ଏବଂ ତୃତୀୟ ବୁଧବାର ଜାଣିବା ପାଇଁ 1 ସହିତ 2ଟି 7 ମିଶାଇବା। ଏଇଠୁ ଗୋଟିଏ 7, ପୁଣି ଏଇଠୁ ଗୋଟିଏ 7, 2ଟି 7 ମିଶାଇଲେ 1 ଯୋଗ 7 ଯୋଗ 7 ସମାନ 15 ତାରିଖ ତୃତୀୟ ବୁଧବାର। ଯଦି ଚତୁର୍ଥ ବୁଧବାର ଆମକୁ ବାହାର କରିବାକୁ ହେବ, ତାହେଲେ 1 ସହିତ କେତୋଟି 7 ମିଶାଇବା? ତୁମେ ନିଜେ କହିଲ। 1 ସହିତ ଗୋଟିଏ, 2ଟି, 3ଟି 7 ମିଶାଇବା। ତାହେଲେ 1 ଯୋଗ 7 ଯୋଗ 7 ଯୋଗ 7, 3ଟି 7 ଯଦି ଆମେ ମିଶାଇବା, ତାହେଲେ ଆମେ 22 ତାରିଖ ପାଇବା ଚତୁର୍ଥ ବୁଧବାର। ଆମେ ଏଠାରୁ ଦେଖୁଛେ ଯେ ଯଦି ଚତୁର୍ଥ ବୁଧବାର ବାହାର କରିବାର ଅଛି, ତାହେଲେ ଆମେ ଏଠାରେ 3ଟି 7 ମିଶାଇଲେ। ପଞ୍ଚମ ବୁଧବାର, ଚତୁର୍ଥ ବୁଧବାର ସହିତ ଗୋଟିଏ 7 ମିଶାଇଲେ ପଞ୍ଚମ ବୁଧବାର ବାହାରିବ, କିମ୍ବା ପ୍ରଥମ ବୁଧବାର ସହିତ ଯଦି ଆମେ 4ଟି 7 ମିଶାଇବା, ତାହେଲେ 4ଟି 7 ମିଶାଇବା, ତାହେଲେ ପଞ୍ଚମ ବୁଧବାର 29 ତାରିଖ ହେବ। ଆମେ ଏଠାରେ ଜାଣିଲେ ଆଗକୁ ଆଗକୁ 7 7 ବଢ଼ି ବଢ଼ି ଯାଏ। ଆମେ ଆଉ ଗୋଟିଏ ଉଦାହରଣ ଦେଖିପାରିବା। ଆମେ ଆସ ଦେଖିବା ସବୁ ଶୁକ୍ରବାର ଗୁଡ଼ିକର ତାରିଖ ଗୁଡ଼ିକ। ପ୍ରଥମ ଶୁକ୍ରବାର 3 ତାରିଖ ହୋଇଥିବା ବେଳେ ଏଠାରେ ଦ୍ୱିତୀୟ ଶୁକ୍ରବାର ଆମେ ଦେଖୁଛେ 10 ତାରିଖ ଅଛି, ତୃତୀୟ ଶୁକ୍ରବାର 17 ତାରିଖ, ଚତୁର୍ଥ ଶୁକ୍ରବାର 24 ତାରିଖ, ପଞ୍ଚମ ଶୁକ୍ରବାର 31 ତାରିଖ। ଆମେ ଏଠାରେ ପରୀକ୍ଷା କରିବା, 3ରେ 7 ମିଶାଇଲେ 10 ହେଉଛି କି? ହେଉଛି। ତାହେଲେ ପ୍ରଥମ ଶୁକ୍ରବାର ଯଦି 3 ତାରିଖ, ଦ୍ୱିତୀୟ ଶୁକ୍ରବାର କେତେ ତାରିଖ ହେବ କହିଲ? 3 ଯୋଗ 7 ସମାନ 10 ତାରିଖ। ତୃତୀୟ ଶୁକ୍ରବାର 10 ଯୋଗ 7 କରିପାରିବା କିମ୍ବା 3ରେ 2ଟି 7 ମିଶାଇ ପାରିବା। ଆମେ ପ୍ରଥମ ଶୁକ୍ରବାର ସହିତ ଯଦି 2ଟି 7 ମିଶାଇବା, 3 ଯୋଗ 7 ଯୋଗ 7 କରିବା, ତାହେଲେ 17 ହେବ। ତୃତୀୟ ଶୁକ୍ରବାର 17 ତାରିଖ ହେବ। ଚତୁର୍ଥ ଶୁକ୍ରବାର ଆମେ କିପରି ବାହାର କରିପାରିବା? ଚତୁର୍ଥ ଶୁକ୍ରବାର ମଧ୍ୟ ଆମେ ଦୁଇ ପ୍ରକାର ବାହାର କରିପାରିବା। ଯଦି ଆମେ ତୃତୀୟ ଶୁକ୍ରବାର ତାରିଖ ଜାଣିଛେ 17 ତାରିଖ, ତାହେଲେ ତୃତୀୟ ଶୁକ୍ରବାର ସହିତ ଆମେ 7 ମିଶାଇଲେ ଚତୁର୍ଥ ଶୁକ୍ରବାର ବାହାରିବ, କିମ୍ବା ପ୍ରଥମ ଶୁକ୍ରବାର ସହିତ ଆମକୁ କେତୋଟି 7 ମିଶାଇବାକୁ ପଡ଼ିବ? ଗୋଟିଏ, 2ଟି, 3ଟି। 3ଟି 7 ମିଶାଇଲେ 3 ଯୋଗ 7 ଯୋଗ 7 ଯୋଗ 7 ସମାନ 24। ତାହେଲେ ପିଲାମାନେ, ଆମେ ଚତୁର୍ଥ ଶୁକ୍ରବାର କେତେ ତାରିଖ ପାଇଲେ? 24 ତାରିଖ। ଏବଂ ପଞ୍ଚମ ଶୁକ୍ରବାର ଆମେ 24 ଯୋଗ 7 କରିପାରିବା, କିମ୍ବା ଆମକୁ ଯଦି ପ୍ରଥମ ଶୁକ୍ରବାର ଦିଆହେଇଥିବ, ତାହେଲେ ପ୍ରଥମ ଶୁକ୍ରବାର ତାରିଖ ସହିତ ଏକ, ଦୁଇ, ତିନି, ଚାରିଟି ସାତ ଆମକୁ ମିଶାଇବାକୁ ପଡ଼ିବ। ସାତ, ଚାରିଟି ସାତ ମିଶିଲେ ସାତ ଚାଉ 28, 28 ତିନି 31। 31 ତାରିଖ ଆମର ପଞ୍ଚମ ଶୁକ୍ରବାର ହେବ। ଆମେ ଏଠାରେ ଦେଖିଲେ ଆଗକୁ ସାତ ସାତ ବଢ଼ି ବଢ଼ି ଯାଇଛି। ଏବେ ଆମେ ଅନ୍ୟ ଗୋଟିଏ ଉଦାହରଣରୁ ଦେଖିବା। ପିଲାମାନେ, ପ୍ରଥମ ସୋମବାର ଯଦି 6 ତାରିଖ ହେବ, ତାହେଲେ ତୁମେମାନେ କହ, ଦ୍ୱିତୀୟ ସୋମବାର କେତେ ତାରିଖ ହେବ? 6ରେ ଆମେ କେତେ ମିଶାଇବା? 6ରେ ଆମେ ସାତ ମିଶାଇବା। 6ରେ ଯଦି ଆମେ ସାତ ମିଶାଇବା, ତାହେଲେ ଆମର ଦ୍ୱିତୀୟ ସୋମବାର 13 ତାରିଖ ହେବ। ପିଲାମାନେ, ତମକୁ ଯଦି ପଚରାଯାଏ, ପ୍ରଥମ ସୋମବାର ଯଦି 6 ତାରିଖ, ତାହେଲେ ତୃତୀୟ ସୋମବାର କେତେ ତାରିଖ? ଆମେ 6ରେ ଦୁଇଟି ସାତ ମିଶାଇବା, ତାହେଲେ ଆମେ ତୃତୀୟ ସୋମବାର ପାଇବା। 6 ଯୋଗ ସାତ ଯୋଗ ସାତ ସମାନ 20 ତାରିଖ ହେବ ତୃତୀୟ ସୋମବାର। ଆମେ ଏଠାରେ ଧ୍ୟାନ ଦେବା, ଏଠାରେ ଧ୍ୟାନ ଦେବା, ଆଗକୁ ଆଗକୁ ସାତ ସାତ ବଢ଼ି ବଢ଼ି ଯାଏ। ପିଲାମାନେ, ଯଦି ପ୍ରଥମ ରବିବାର 5 ତାରିଖ, ତାହେଲେ ତୃତୀୟ ରବିବାର କେତେ ତାରିଖ? ଆମେ 5ରେ କେତେ ମିଶାଇବା କହିଲ? 5ରେ ଦୁଇଟି ସାତ ମିଶାଇବା। ସାତ ସାତ 14, 14 ମିଶାଇବା। 5 ଯୋଗ 14 ସମାନ 19 ତାରିଖ। ଆମେ ଜାଣିଲେ, ଆମେ ଯଦି ପ୍ରଥମ ରବିବାର ଦିଆହେଇଥିବ, ତାହେଲେ ଦ୍ୱିତୀୟ ରବିବାର ପଚାରିଲେ ଗୋଟିଏ ସାତ ମିଶାଇବା, ତୃତୀୟ ରବିବାର ପଚାରିଲେ ଦୁଇଟି ସାତ ମିଶାଇବା, ଚତୁର୍ଥ ରବିବାର ଯଦି ପଚରାଯାଏ, ତାହେଲେ ତିନୋଟି ସାତ ମିଶାଇବା। ଆମେ ଏଠାରେ ବୁଝିଗଲେ। ଏବେ ଆମେ ଆଉ ଗୋଟେ ଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଖୋଜିବା। ପିଲାମାନେ, ଧରିନିଅ ତମକୁ ପଚରାଗଲା, ପିଲାମାନେ, ଯଦି ଦ୍ୱିତୀୟ ଶନିବାର, ଏଠାରେ ଦେଖ, ଦ୍ୱିତୀୟ ଶନିବାର ଯଦି 11 ତାରିଖ, ତାହେଲେ ପ୍ରଥମ ଶନିବାର କେତେ ତାରିଖ? ଏଭଳି ମଧ୍ୟ ପ୍ରଶ୍ନ, ଆମେ ପ୍ରଶ୍ନର ଉତ୍ତର ଖୋଜିବା। ଦ୍ୱିତୀୟ ଶନିବାର ଯଦି 11 ତାରିଖ, ପ୍ରଥମ ଶନିବାର କେତେ ତାରିଖ? ଆମକୁ ପଛକୁ ଆସିବାକୁ ପଡ଼ିବ। ଆମକୁ ଯଦି ପଛକୁ ଆସିବାକୁ ପଡ଼ିବ, ତାହେଲେ ଆମେ କ'ଣ କରିବା? ବିଯୋଗ ସାତ କରିବା। ଆମେ ଯଦି ଆଗକୁ ଆଗକୁ ଯାଉଥିଲେ, ସାତ ସାତ ମିଶାଇ ମିଶାଇ ଯାଉଥିଲେ, ଆମେ ଯଦି ଦ୍ୱିତୀୟ ଶନିବାରରୁ ପ୍ରଥମ ଶନିବାର ଜାଣିବାକୁ ଚାହିଁବା, ତାହେଲେ 11ରୁ ଗୋଟିଏ ସାତକୁ ଆମେ ବିଯୋଗ କରିବା। 11 ବିଯୋଗ ସାତ କଲେ 4 ହେବ। ପ୍ରଥମ ଶନିବାର 4 ତାରିଖ ପଡ଼ିଥିଲା। ଏହିଭଳି ଆମେ ପ୍ରଶ୍ନର ଉତ୍ତର ଦେଇପାରିବା। ଆମେ ଏଇ କ୍ୟାଲେଣ୍ଡରରୁ ବର୍ତ୍ତମାନ ଆମେ ଆଉ ଗୋଟିଏ ମାସର ଉଦାହରଣ ଦେଖିବା। ପିଲାମାନେ, ବର୍ତ୍ତମାନ ମୁଁ ଫେବୃଆରୀ ମାସକୁ ଆସିଛି। ଏଠାରେ ତୁମେ ଆଉ ଗୋଟିଏ କଥା ଲକ୍ଷ୍ୟ କରୁଛ। ଏଇ ଫେବୃଆରୀ ମାସର ଶେଷ ତାରିଖ ହେଉଛି 29 ତାରିଖ। କାହିଁକି କହିଲ? ଏଇଟା ହେଉଛି 2020 ମସିହା ଏବଂ 2020 ମସିହା ହେଉଛି ଆମର ଅଧିବର୍ଷ। ଆଉ ଅଧିବର୍ଷରେ ଫେବୃଆରୀ ମାସ 29 ଦିନିଆ ହୁଏ। ତ ଏଠାରେ ଫେବୃଆରୀ ମାସ 29 ଦିନିଆ। ଆମେ ଦେଖିଲେ, 2020 ମସିହାର ଫେବୃଆରୀ ମାସ ହେଉଛି 29 ଦିନିଆ। କାହିଁକି କହିଲ? 2020 ମସିହା ଅଧିବର୍ଷ। ପିଲାମାନେ ସହଜରେ ଜାଣିଗଲେ। ପିଲାମାନେ, ତମକୁ ଯଦି ପଚରାଯାଏ, ପ୍ରଥମ ସୋମବାର ଯଦି 3 ତାରିଖ, ତାହେଲେ ଚତୁର୍ଥ ସୋମବାର କେତେ ତାରିଖ? ଆମେ କ'ଣ କରିବା? ଏଠାରେ ତିନୋଟି ସାତ ମିଶାଇବା। ଚତୁର୍ଥ ଶନିବାର ସୋମବାର କୁହାହେଇଛି, ମାନେ ଆମେ ଏଠାରେ ତିନୋଟି ସାତ ମିଶାଇବା। ଦେଖ, ତୁମେ ଏଠାରେ ନିଜେ ଦେଖିପାରୁଛ, ଗୋଟିଏ, ଦୁଇଟି, ତିନୋଟି ସାତ। ତିନୋଟି ସାତ ଯଦି ମିଶାଇବା, ସାତ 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 21 ଏବଂ 3 24, 24 ତାରିଖ। ଆମେ ସହଜରେ ଉତ୍ତର ପାଇଗଲେ। ଏବେ ତୁମକୁ ପଚରାଗଲା, ପିଲାମାନେ, ଯଦି ତୃତୀୟ ଗୁରୁବାର 20 ତାରିଖ, ତାହେଲେ ପ୍ରଥମ ଗୁରୁବାର କେତେ ତାରିଖ? କେମିତି ଜାଣିବା? ତୃତୀୟ ଗୁରୁବାର ଯଦି 20 ତାରିଖ, ତୃତୀୟ ଗୁରୁବାର, ଆମକୁ ଆଗକୁ ଯିବାକୁ ଅଛି ନା ପଛକୁ ଫେରିବାକୁ ଅଛି? ଆମକୁ ପଛକୁ ଫେରିବାକୁ ଅଛି। ପଛକୁ ଫେରିଲେ ଆମେ କ'ଣ କରିଥାଉଁ? ଆମେ ସାତ ସାତ ବିଯୋଗ କରି କରି ଯାଇଥାଉଁ। ତାହେଲେ ଆମେ ତୃତୀୟ ସୋମବାର, ତୃତୀୟ ଗୁରୁବାର ଯଦି ଆମେ ଜାଣିଛେ 20 ତାରିଖ, ତାହେଲେ ଆମେ ପ୍ରଥମ ଗୁରୁବାର କିପରି ପାଇବା? ଆମେ ଦୁଇଟି ସାତକୁ ବିଯୋଗ କରିବା। ସାତ ସାତ 14, 20ରୁ 14 ବିଯୋଗ କଲେ ହେବ 6। ତାହେଲେ ଆମେ ଜାଣିଲେ ପ୍ରଥମ ଗୁରୁବାର 6 ତାରିଖ। ପିଲାମାନେ ଆମେ କ୍ୟାଲେଣ୍ଡର ଦେଖି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏହିପରି ଆମେ ଦିନଗୁଡ଼ିକର ତାରିଖ ଆମେ ଜାଣିପାରିଛେ। ଏଠାରୁ ଆହୁରି ମଧ୍ୟ ଅନେକ ତଥ୍ୟ ମିଳିବ। ବର୍ତ୍ତମାନ ଆମେ ଦେଖିବା। ଆମେ ଏଠାରେ ଦେଖ ପିଲାମାନେ, ଶନିବାର ଯଦି 1 ତାରିଖ ପଡ଼ିଛି, ଏଠାରେ ଫେବୃଆରୀ ମାସର 1 ତାରିଖ କେଉଁ ବାର ପଡ଼ିଛି? ଶନିବାର। ଆମେ ଏହାକୁ ଲକ୍ଷ୍ୟ କରୁଛେ, ଏହାକୁ ଦେଖୁଛେ, ଶନିବାର 1 ତାରିଖ ପଡ଼ିଛି। ତାହେଲେ ଶନିବାର ଯଦି 1 ତାରିଖ ହେଲା, ଏହି ଫେବୃଆରୀ ମାସରେ କେତୋଟି ଶନିବାର ପଡ଼ିବ? ତୁମକୁ ଯଦି ପଚରାଯାଏ, 2020 ମସିହାର ଫେବୃଆରୀ ମାସ 1 ତାରିଖ ଶନିବାର ହେଲେ, ବୁଝିପାରୁଛ, 2020 ମସିହାର ଫେବୃଆରୀ ମାସର 1 ତାରିଖ ଶନିବାର ହେଲେ, 1 ତାରିଖ କେଉଁ ବାର ଶନିବାର ହେଲେ, ସେହି ମାସରେ ମୋଟ କେତେ ଗୋଟି ଶନିବାର ପଡ଼ିବ? ତୁମକୁ ଯଦି ପ୍ରଶ୍ନ ପଚରାଯାଏ, ତାହେଲେ ଆମେ କିପରି ଉତ୍ତର ଖୋଜି ପାଇବା? ଆମେ ଦେଖିବା, 1ରେ ଆମେ ସାତ ସାତ ମିଶେଇ ମିଶେଇ ଯିବା। 1ରେ ସାତ ସାତ, 1 7 8 ତାରିଖ ଗୋଟିଏ ଶନିବାର ପଡ଼ିବ। 8 7 15, 15 ତାରିଖ ଗୋଟିଏ ଶନିବାର। 15 7 22 ତାରିଖ ଗୋଟିଏ ଶନିବାର। 22 7 29 ତାରିଖ ଗୋଟିଏ ଶନିବାର। 29 ତାରିଖ ଗୋଟିଏ ଶନିବାର। ଏଠାରେ ପୁଣି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଏଇଟା ଫେବୃଆରୀ ମାସ 29 ଦିନିଆ ନା ନୁହେଁ। ଯେହେତୁ 2020 ମସିହା ଅଧିବର୍ଷ, ତେଣୁକରି ଫେବୃଆରୀ ମାସ 29 ଦିନିଆ ହୋଇଥିବାରୁ 29 ତାରିଖ ମଧ୍ୟ ଶନିବାରଟିଏ ହେବ। ଆଉ 29 ଆଗକୁ ଆଉ ଶନିବାର ପଡ଼ିବ କି? 29ରେ ଆମେ ଯଦି ସାତ ମିଶାଇବା, ଆହୁରି ଶନିବାର ପଡ଼ିବ କି? ନା, ଆଉ ପଡ଼ିବ ନାହିଁ। କାହିଁକି କହିଲ? 29ଟା ହେଉଛି ଏଇ ମାସର ଶେଷ ତାରିଖ। ତାହେଲେ ପିଲାମାନେ, ଆମେ କେତେ ଗୋଟିଏ ଶନିବାର ପାଇଲେ? 5 ଗୋଟି ଶନିବାର ପାଇଲେ। 1, 2, 3, 4, 5 ଗୋଟି ଆମେ ଶନିବାର ପାଇଲେ। ଆମେ ଏଠାରେ ଦୁଇଟି ଧ୍ୟାନ ଦେଲେ, ଦୁଇଟି କଥାକୁ ଧ୍ୟାନ ଦେଲେ। ଗୋଟିଏ କଥା ହେଲା 29 ତାରିଖ ଶେଷ ତାରିଖ। 29ରେ ସାତ ଯୋଗ କଲେ ଆଉ ଗୋଟିଏ ତାରିଖ ମିଳିବ ନାହିଁ। ପିଲାମାନେ, ପୁଣି ଆଉ ଗୋଟିଏ ଧ୍ୟାନ ଦେଲେ, 2020 ମସିହା। 2020 ମସିହା ଯଦି ନ ହୋଇ 2019 ମସିହା ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? 29 ତାରିଖ ଆସି ନଥାନ୍ତା। କାହିଁକି କହିଲ? 2019 ମସିହା ଅଧିବର୍ଷ ନୁହେଁ। ଆମେ ଏଠାରେ ଅନେକ ତଥ୍ୟ ପାଇଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ମାସକୁ ବିଚାର କରିବା। ପ୍ରିୟ ଛାତ୍ରଛାତ୍ରୀ, ଆମେ ବର୍ତ୍ତମାନ ସେହି 2020 ମସିହାର ଏପ୍ରିଲ ମାସକୁ ଆମେ ଦେଖୁଛୁ। ଏପ୍ରିଲ ମାସ କେତେ ଦିନିଆ କହିଲ? ଏପ୍ରିଲ ମାସ ହେଉଛି 30 ଦିନିଆ। ଦେଖ ପିଲାମାନେ, ଏଠାରେ ଶେଷ ତାରିଖ ହେଉଛି 30 ତାରିଖ। ଆମେ 30 ଦିନିଆ, 31 ଦିନିଆ, 29 ଦିନିଆ ସବୁ ମାସ ବିଷୟରେ ଆମେ ଆଲୋଚନା କରୁଛୁ। ଏପ୍ରିଲ ମାସ 30 ଦିନିଆ, ତେଣୁକରି ଏହାର ଶେଷ ତାରିଖ 30 ତାରିଖ। ପିଲାମାନେ, ତମକୁ ଏଠାରେ ଯଦି ପ୍ରଶ୍ନ ପଚରାଗଲା, ପ୍ରଥମ ଶୁକ୍ରବାର 3 ତାରିଖ ହେଲେ, ପ୍ରଥମ ଶୁକ୍ରବାର ଯଦି 3 ତାରିଖ ହେବ, ତାହେଲେ ଏପ୍ରିଲ ମାସରେ ମୋଟ କେତୋଟି ଶୁକ୍ରବାର ପଡ଼ିବ? ତୁମେ ଆଗକୁ ମିଶାଇ ମିଶାଇ ଯିବ। 3ରେ ସାତ ମିଶାଇଲେ 10 ତାରିଖ ଗୋଟିଏ ଶୁକ୍ରବାର ହେବ। 10ରେ ସାତ ମିଶାଇଲେ 17 ତାରିଖ ଗୋଟିଏ ଶୁକ୍ରବାର ହେବ। 17ରେ ସାତ ମିଶାଇଲେ 24 ତାରିଖ ଗୋଟିଏ ଶୁକ୍ରବାର ହେବ। 24ରେ ଯଦି ଆମେ ସାତ ମିଶାଇବା, 31 ହେଉଛି। କିନ୍ତୁ ଏଠାରେ ଧ୍ୟାନ ଦେବାକୁ ହେବ, ଏପ୍ରିଲ ମାସ ହୋଇଥିବାରୁ ତାହା 30 ଦିନିଆ, ତେଣୁକରି ଏପ୍ରିଲ ମାସରେ ଆଉ 31 ତାରିଖ ନଥାଏ। ତ ପିଲାମାନେ, ଆମେ 24ରେ ଆଉ ସାତ ମିଶାଇ ଆଉ ଗୋଟେ ତାରିଖ ପାଇପାରିବା ନାହିଁ। ତେଣୁକରି ଆମେ ଏଠାରେ ଉତ୍ତର ଲେଖିବା, ଏପ୍ରିଲ ମାସ 3 ତାରିଖ, ପ୍ରଥମ ଶୁକ୍ରବାର 3 ତାରିଖ ହେଲେ ଏହି ମାସରେ ମୋଟ କେତେ ଗୋଟି ଶୁକ୍ରବାର ଆମେ ଦେଖିବାକୁ ପାଇଲେ? 4 ଗୋଟି ଶୁକ୍ରବାର ଆମେ ଦେଖିବାକୁ ପାଇଲେ। ଏଠାରେ ଆମେ କ'ଣ ଧ୍ୟାନ ଦେଲେ କହିଲ? ଆମେ ଏଠାରେ ଧ୍ୟାନ ଦେଲେ, ଏପ୍ରିଲ ମାସ 30 ଦିନିଆ। 31 ଦିନିଆ ଯଦି ହୋଇଥାନ୍ତା, ତାହେଲେ ଆମେ ଆଉ ଗୋଟେ ସାତ ଯୋଗ କରି ଆଉ ଗୋଟେ ତାରିଖ ପାଇଥାନ୍ତେ। କିନ୍ତୁ ଏହି ମାସ 30 ଦିନିଆ ହୋଇଥିବାରୁ ଆମେ ଏଠାରେ ଆଉ 31 ଦିନିଆ ନେଇପାରିବା ନାହିଁ। ତେଣୁକରି ଏଠାରେ ଆମେ ମାତ୍ର 4 ଗୋଟି ଶୁକ୍ରବାର ପାଇବା। ବୁଝିହେଲା ପିଲାମାନେ? ତମେ ଧ୍ୟାନ ଦିଅ, ପ୍ରଥମ ଗୁରୁବାର ଯଦି 2 ତାରିଖ ହୋଇଥିବ, ତାହେଲେ ଏହି ମାସରେ ମୋଟ କେତେ ଗୋଟି ଗୁରୁବାର ପଡ଼ିବ? ଆମେ ସାତ ସାତ ମିଶାଇ ମିଶାଇ ଯିବା। 2 7 9, 9 ତାରିଖ ଗୋଟିଏ, 16 ତାରିଖ ଗୋଟିଏ, 23 ତାରିଖ ଗୋଟିଏ, 30 ତାରିଖ ଗୋଟିଏ। 30 ତାରିଖ ହେବ କି ନାହିଁ କହିଲ? ହେବ। କାହିଁକି? ଏହି ମାସରେ 30 ତାରିଖ ଅଛି। ଏପ୍ରିଲ ମାସ 30 ଦିନିଆ ହେଇଥିବାରୁ ଏହି ମାସରେ 30 ତାରିଖ ଅଛି। ତେଣୁକରି ଆମେ ଏଠାରେ ମୋଟ କେତେ ଗୋଟି ଗୁରୁବାର ପାଇବା? 1, 2, 3, 4, 5 ଗୋଟି ଗୁରୁବାର ଆମେ ପାଇବା। ପିଲାମାନେ, ଆମେ 30 ଦିନିଆ ମାସ, 31 ଦିନିଆ ମାସ ଏବଂ 29 ଦିନିଆ ମାସ ବିଷୟରେ ଆମେ କ୍ୟାଲେଣ୍ଡର ଦେଖି ଆଲୋଚନା କଲେ, ବହୁତ ଜିନିଷ ଜାଣିଲେ। ଆଗକୁ ଅନେକ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। ଏହି ଦ୍ୱିତୀୟ ଭାଗରେ ଏତିକି ରହୁଛି। ଧନ୍ୟବାଦ।